କୁଆଟେ ଉଡ଼ିଗଲେ ଲୋକମାନେ କହିବେ ଛୁଆଟେ ଉଡ଼ିଗଲା। ଆଜି ଦ୍ୱିପହରେ ହଠାତ୍ କିନା ମୋ ଯା ଆସି ମୋତେ କହିଲା, ଯେଉଁମାନେ ସିଏମ୍ କିଷାନ ପକେଇଛନ୍ତି କିମ୍ବା ଯାହାର ଅଛି, ଯଦି ଯାଇକି ଯଦି କେୱାଇସି ନ କରିବ, କଟିଯିବ। ମୋତେ ଆସି କହିଲେ, ତୋର ବି ତା ସେଥିରେ ସେଥିରେ ନାଁ ଅଛି ଆଉ ସେଦିନ ମୋତେ କହୁଥିଲୁ, ତତେ ଆଉ କହିତେ ମନେ ନାହିଁ, ବୋଧେ କଟିଯିବ। କିନ୍ତୁ ମୁଁ ଏପର୍ଯ୍ୟନ୍ତ କୌଣସି ସିଏମ୍ କିଷାନ କି ପିଏମ୍ କିଷାନ ଟଙ୍କା ପାଇନାହିଁ, କାରଣ ମୁଁ ଏବେ ଏବେ ପକେଇଛି। ବାସ୍ 2-4 ମାସ ହେଲା ସିଏମ୍ କିଷାନରେ ପକେଇଛି। କାହିଁକି ନା ମୋ ଶ୍ୱଶୁରଙ୍କର ସିଏମ୍ କିଷାନ ଥିଲା, ମୋ ଶ୍ୱଶୁର ପାଉଥିଲେ। ଆଉ ଯେବେଠୁ ଶ୍ୱଶୁର ଚାଲିଗଲେଣି, ଆଉ ତାଙ୍କ ବଦଳରେ ମୁଁ ପାଇବି? କାହିଁକି ନା ଶ୍ୱଶୁରଙ୍କର କଟିଗଲା, କିନ୍ତୁ ମୋ ବଡ଼ ଭାଇ, ମାନେ ଭାଇଙ୍କର, ଦେଢ଼ଶୁର ଯାଆଙ୍କର, ତାଙ୍କର କ'ଣ ନା ସେମାନଙ୍କର ଅଲଗା ରାସନ କାର୍ଡ଼, ସେମାନେ ପାଉ। ସେଥିପାଇଁ ମୁଁ ପକେଇକି ଆସିଥିଲି, କିନ୍ତୁ ଆଉ ମିଳିନଥିଲା। ଯେତେବେଳେ ଏକଥା କହିଲେ, ସଙ୍ଗେ ସଙ୍ଗେ ମୁଁ ଚାଲିଲି ଜନସେବା କେନ୍ଦ୍ରକୁ। ସେଠି ଯାଇ ଯେତେବେଳେ ତାଙ୍କୁ କହିଲି, ସେ କହିଲେ, ତମକୁ ଏକଥା କହିଲା କି? ତମର ତ ସିଏମ୍ କିଷାନ ମିଳିଲେ ତମର ପ୍ରଥମ କିସ୍ତି ଆସିଯିବ, କେୱାଇସି ର କୌଣସି ଆବଶ୍ୟକତା ନାହିଁ। ଯୋଉ ଲୋକ ବି ତମ ଗାଁକୁ ଯାଇକି କହିଛି, ତାର ବୋଧେ ମଦ ପିଇବା ପାଇଁ ପଇସା ନାହିଁ, ସେଥିପାଇଁ ତମ ମାନଙ୍କ ପାଖରୁ ପଇସା ଖାଇବ ବୋଲି, ସେଥିପାଇଁ ଗାଁ ଗାଁ ବୁଲିକି ପଇସା ଖାଇବ ବୋଲି ବୋଧେ ସେଥିପାଇଁ ଯାଇ କହିଛି। ତାଙ୍କ କଥା ଶୁଣି ସାରି ମନରେ ଟିକେ ଶାନ୍ତି ମିଳିଲା। ଆମେ ହେଲୁ ଚାଷୀ ଲୋକ, ଆମକୁ ସେଇ 1000-2000 ଟଙ୍କା ବହୁତ ବଡ। ସମସ୍ତଙ୍କୁ ପଇସାଟା ବଡ, ସେଣିକି ଟଙ୍କାଟା ହଉ 5 ଟଙ୍କା ହଉ। ଏ ଦୁନିଆରେ ପଇସା ବିନା ତ କେହି ବି ବଞ୍ଚି ପାରିବେ। ଯାହା ବି ହଉ, ସେ କହିଲେ, ତମର ଯେବେ ସିଏମ୍ କିଷାନ ମିଳେ, ତମର ପ୍ରଥମ କିସ୍ତି ମିଳିଯିବ। ଆଉ ଆମେ ପଳେଇ ଆସିଲୁ। ସେଥିପାଇଁ କହିଲି, କୁଆଟେ ଉଡ଼ିଗଲେ ଲୋକମାନେ କହିବେ ଛୁଆଟେ ଉଡ଼ିଗଲା। କଥାକୁ କେହି ଭଲସେ ବୁଝିବା ପାଇଁ ବି ଚେଷ୍ଟା କରିବେନି। ଆମେ ବି ତାଙ୍କ କଥା ଶୁଣିବା ପାଇଁ ରେଡି। ସେ କହିଲେ ମାନେ ରାତି ଅଧ ହଉ, ମାନେ ଉଠିକି ସଙ୍ଗେ ସଙ୍ଗେ ଚାଲ। ବଜାରକୁ ଯାଇଛୁ ମାନେ ଆଉ କିଛି ନ ଖାଇକି ଆସିଲେ ଜମାରୁ ବି ଭଲ ଲାଗିବନି। ତାପରେ ପୁଣି ମନଟା ଖୁସି ହେଇଗଲା ଯେ କିଛି ଅସୁବିଧା ହବନି, ପଇସା ଠିକ ଠାକ ମିଳିଯିବ। ତାପରେ ଡଲି କହିଲେ, ଆମେ ଗୁପଚୁପ ଖାଇକି ଯିବା। କିନ୍ତୁ ଗୁପଚୁପ ଦୋକାନୀ ବସିନଥିଲା, କାହିଁକି ନା ଆମର ଆଜି ହାଟବାରି, ଯେହେତୁ ମଙ୍ଗଳବାର ତ ହାଟବାରି, ହାଟକୁ ପଳେଇ ଯାଇଥିଲା। ତ ଯୋଉଟା ଯୋଉଟା ଚଟପଟି ବିକୁଥିଲେ, ଡଲି କହିଲେ, ଯାହା ବି ହଉ, ଚଟପଟି ହଉ, ଚାଟ ହଉ, ଗୁପଚୁପ ହଉ, ଟିକେ ଖାଇଦେଇକି ଯିବା। ତାପରେ ଆମେ ସେ ଚଟପଟି ଆଣିକି ଖାଇଲୁ। ଚଟପଟିଟା ବହୁତ ଟେଷ୍ଟ ଥିଲା। ଏଇ ଯୋଉ ବଜାରଟେ ଆମ ଘର ପାଖର, ମାତ୍ର ଛୋଟିଆ ବଜାରଟେ, ଘର ପାଖର, ମାନେ ପ୍ରାୟ 1-1.5 କିଲୋମିଟର ବାଟ ହବ। ଖାଉ ଖାଉ ଆସି ପହଞ୍ଚିଗଲା ଆମ ଗାଁ ବସ୍। ଆପଣ ମାନେ ଭାବୁଥିବେ, ମୋ ବସ୍ ତ ଅଛି, ଲକ୍ଷ୍ମୀ ବସ୍ ଅଛି, ଆମ ଗାଁ ବସ୍ କଣ? ଯେହେତୁ ବସ୍ଟା ଆମ ଗାଁ ବାଟେ ଦେଇ ଯାଉଛି, ତ ସେଥିପାଇଁ ୟା ନାଁ ଦେଇଛୁ ଆମେ ଆମ ଗାଁ ବସ୍। ଆମକୁ ଆଉ କୁଆଡକୁ ଯିବା ପାଇଁ ପଡିବନି, ଆମ ଗାଁ ବାଟେ ଦେଇ ଯାଉଛୁ। ଆମେ ଭଦ୍ରକ ବାସୁଦେବପୁର ଗଲା ବେଳକୁ ଆମେ ଏଇ ବସରେ ଆମ ଗାଁରୁ ହିଁ ଚଢିକି ଯାଉ। ସେଥିପାଇଁ ଆମେ ଯୁଆଡେ ବି ଯାଉ, ଆଉ ୟାର ନାଁ କେବେ କହୁନା, ଆମେ କହୁ ଆମ ଗାଁ ବସ୍। କିନ୍ତୁ ୟାର ନାଁ ହଉଛି ବାସୁଦେବ। ଯୋଉ ଯୋଉମାନଙ୍କ ଗାଁ ଦେଇ ବସ୍ ଯାଉଛି, ପ୍ଲିଜ କମେଣ୍ଟରେ କହିବେ, ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି ମୋ ପାଖ ଆଖ ଗାଁରେ ଆଉ ବସ୍ ଯୋଉମାନଙ୍କ ଗାଁ ଦେଇ ଯାଉଛି।